ଖାଇବୁ? ଏ ଖାଉଛୁ ତୁ ଖାଇଛୁ ମୁଁ ଖାଉଛି। ଖାଇଦେନି ମାର ଗୁଅଟେ ଏଟେ ଖାଇଦେନି ଦେନି ଖାଇଦେନି। ଖାଇଦେ। ଏ ଗରୁଡାନି ତା ଦେହରେ ଗୁଡ଼ ଅଛି, ଗୁଡ଼ ଢାଳିଦେବ, ଗୋଳେଇଦେବ, ଢାଳିଦେବ। ତା ହେଇଗଲା କୋଉ ଦିଟା ଖାଉତା ହେଇଗଲା ଏଠି ଖାଇଦେନି ମାମା କରିଦେନି ଏଇତବେ ଆଉ କରିବା ଏଇ ତ ଆଉ ଗୋଟେ ଝିଅ ତ ପୁଣି ଆଉ ଗୋଟେ ଝିଅଟେ ହେଲା କ'ଣ ଆଉ ଗୋଟେ ଝିଅ ଖାଇଦେ ସବୁ ହଁ ସବୁ ଖାଇଦେବୁ ଏଇ କିସ ନା ହାତର ଖାଆନ୍ତି ହାତର ବା ଖାଆନ୍ତି ମୋ ବା ପୁଣି କେହି ନାହାନ୍ତି ତ ମୁଁ କ'ଣ ଡାକିମି ବା ବୋଲି ଡାକିମି କ'ଣ ଡାକିମି ଖାଇଦେ କାହାକୁ